ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ଗଣିତ ଶ୍ରେଣୀରେ ଗଣିତ ତ ପଢ଼ିବା, କିନ୍ତୁ ଗଣିତ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟ ଗପ କହିବି। ଗପ ଶୁଣିବାକୁ ତୁମମାନଙ୍କୁ ଭଲ ଲାଗେ ନା? ଠିକ୍ କଥା, ତ ଗପ ଶୁଣିବା। ଗପ ଯାହା ମୁଁ କହିବି, ଗପ ଆରମ୍ଭରେ ତାର ନାଁ ଜମା କହିବିନି। ଗପ ଶେଷରେ ତମେମାନେ କହିବ ଯେ ଗପର ନାଁଟା ଆମେ କ'ଣ ଦେବା। ତମେ ଯେଉଁ ନାଁ କହିବ, ମୁଁ ଗପର ସେଇ ନାଁ ଦେବି। ଆଚ୍ଛା, ଗପ ଶୁଣିବା। ଗୋଟେ ଗାଁରେ ଗୋଟେ ମହାଜନ ରହୁଥିଲା। ଗୋଟେ ଗାଁରେ କିଏ ରହୁଥିଲା? ଗୋଟେ ମହାଜନ ରହୁଥିଲା। ମହାଜନ ମାନେ ତ ସେ ବହୁତ ପଇସା ବାଲା ହେଇଥିବ, ତା ପାଖ ତା ଘରେ ବହୁତ ଚାକର ବାକର ଥିବେ। ତା ଘରେ ଗୋଟେ ଚାକର ଥିଲା, ଯାହା ନାଁ ଥିଲା ଭୋଳା। ଯାହା ନାଁ କ'ଣ ଥିଲା? ଭୋଳା। ଆଚ୍ଛା, ସେଇ ମହାଜନ ଭୋଳାକୁ ଡାକି ଦିନେ କହିଲା ଯେ ତୁ 2ଟା ମାଠିଆ ନେବୁ, ଆଉ ସେଇ 2ଟା ମାଠିଆରେ ପାଣି ଆଣିକି ଆମର ବଗିଚାରେ ଦେବୁ। ବଗିଚାର ଗଛମାନେ ପୁରା ଶୁଖିଗଲେଣି। ତ ସିଏ କ'ଣ କଲେ? ତାଙ୍କ ଘରୁ 2ଟା ମାଠିଆ ନେଇକି ଭୋଳାକୁ ଦେଲେ। ଭୋଳା କ'ଣ କଲା? ତାଙ୍କ ମହାଜନ ବାରିରେ ଥିବା କୂଅରୁ ହଉ ବା ମହାଜନ ବାରିରେ ଥିବା ନଦୀରୁ ହଉ, କେଉଁଠୁ ପାଣି ଆଣିକି ସିଏ ବଗିଚାରେ ଦେବା ଆରମ୍ଭ କଲା। କିନ୍ତୁ କ'ଣ ହେଇଥିଲା ଜାଣିଛ? ସେ ଯେଉଁ ମାଠିଆ 2ଟା ନେଇଥିଲା, ସେଥିରେ ଗୋଟେ କଣା ଥିଲା ଆଉ ଗୋଟେ ଭଲ ମାଠିଆ ଥିଲା। କେମିତି ଥିଲା? ଗୋଟେ କଣା ମାଠିଆ ଥିଲା ଆଉ ଗୋଟେ ଭଲ ମାଠିଆ ଥିଲା। ଯେଉଁ କଣା ମାଠିଆ ଥିଲା, ଭୋଳା ପାଣି ନେଲା ବେଳେ ସେ ମାଠିଆରୁ ପାଣି ଝରି ଝରି ଯାଉଥାଏ। ତ ଯେତେବେଳେ ମହାଜନଙ୍କର ବଗିଚା ପାଖକୁ ସେ ଯାଏ, ମାଠିଆରେ ଜମା ପାଣି ନଥାଏ, ଆଉ ଗୋଟେ ମାଠିଆରେ ପାଣି ଭରି ହେଇକି ଥାଏ। ତ ଦିନେ କ'ଣ ହେଲା? ସେଇ ମାଠିଆ 2ଟି ଭିତରୁ ଯେଉଁ ଭଲ ମାଠିଆଟି ଥିଲା, ସିଏ ହସି ହସିକି କଣା ମାଠିଆକୁ କହିଲା। କ'ଣ କହିଥିବ? ଯେ ମୁଁ କେତେ କାମିକା, ମୁଁ କେତେ କାମିକା, ମୋର ମୁଁ ପୁରା ମାଠିଆରେ ପାଣି ନେଇ ମହାଜନ ବଗିଚାରେ ଦେଉଛି, କିନ୍ତୁ ତୁ କଣା ମାଠିଆ, ତୁ କଣା ମାଠିଆ, ତୁ ମହାଜନ ବଗିଚାକୁ ଆସିଲା ବେଳେ ପାଣି ସବୁ ସରିଯାଉଛି। ସରିଯାଉଥିବ ନା? ତ ସେଇ ଜିନିଷ କୁହେ। ହେଲେ ଏଇ ଯେଉଁ ଭଲ ମାଠିଆର କଥା ଶୁଣି କଣା ମାଠିଆ କ'ଣ କଲା? ଦୁଃଖରେ ରହିଲା, ବହୁତ ଦିନ ଦୁଃଖ କଲା। କିଛି ଦିନ ପରେ ସାହସ କରି ସିଏ କ'ଣ କଲା? ଭୋଳା ଭାଇକୁ କହିଲା, ଭୋଳା ଭାଇ, ମୋର କଥା ଟିକେ ଶୁଣିବ? ଭୋଳା ଭାଇ ପଚାରିଲା, କ'ଣ ଶୁଣିବି? ସେ କହିଲା ଯେ ମୁଁ ତ କଣା ମାଠିଆ, ତମର କିଛି କାମରେ ଆସେନି, ତ ତମେ କ'ଣ କର, ମୋତେ ବଦଳେଇ ଦିଅ, ଭଲ ମାଠିଆ ଗୋଟେ ଆଣ, ଆଉ ସେଇ ମାଠିଆରେ ପାଣି ଆଣିଲେ ମହାଜନ ବଗିଚାରେ ଦେଇପାରିବ। ଆଉ ମୋ ପରି ବେକାରିଆ ମାଠିଆକୁ ଧରି ତମେ କାହିଁକି ବୁଲୁଛ? ତ ଭୋଳା ଭାଇ ତାକୁ କ'ଣ କହିଥିବ ଭାବିକି ଦେଖିଲ? ବଦଳେଇ ଦେଇଥିବ ନା? ସିଏ ଜମା ବଦଳେଇନି। ସିଏ କ'ଣ କଲା? ସିଏ କହିଲା କି କେହି ବେକାର ନୁହନ୍ତି, ସମସ୍ତେ କିଛି ନା କିଛି କାମ କରନ୍ତି। ମୁଁ ଯେତେବେଳେ ତୋ ସାଙ୍ଗରେ ପାଣି ନେଉଛି, ତ କ'ଣ ହେଉଛି? ରାସ୍ତାରେ ଗଲାବେଳେ ସାଇଡ୍ ସାଇଡ୍ରେ ସବୁ ଯେତେ ସବୁ ଗଛ ଅଛି, ସେଇ ଗଛମାନଙ୍କୁ ପାଣି ଦଉଛି। ତ ରାସ୍ତାରେ ଏମିତି ଗଛ ଅଛି, ସେଇପଟେ ଯାଇଥିବ ନା? ଯାଇଥିବ ନା? ତ ଗଲାବେଳେ ଏ ଯେଉଁ ପାଖର ପାଣି ଦେଇ ଦେଇ ରାସ୍ତା ସାରା ଗଛ ଫୁଲ ଫୁଟି ଯାଉଛି। ଆଉ ସେ ଫୁଲ କ'ଣ ହୁଏ? ତମେ ଯେତେବେଳେ ସ୍କୁଲରେ ଗଣେଶ ପୂଜା କର କିମ୍ବା ସରସ୍ୱତୀ ପୂଜା କର, ତମେ କ'ଣ କର? କାହା ବାରିରୁ ଯାଇ କ'ଣ ଫୁଲ ଚୋରେଇକି ଆଣ? ନାଇଁ ନା? ଏମିତି ରାସ୍ତାରୁ ଫୁଲ ତୋଳିକି ଆଣ, ଆଉ ତମ ସ୍କୁଲର ଗଣେଶ ମହାପ୍ରଭୁଙ୍କୁ ଏମିତି ସଜାଅ। ସଜାଅ ନା? ତ ସେଇ ଜିନିଷ ଭୋଳା ଭାଇ କାହାକୁ କହିଲା? ଠିକ କଥା, କଣା ମାଠିଆକୁ କହିଲା। ତ ମୁଁ ଏ ତୋର ପାଣି ଯୋଗୁଁ ରାସ୍ତା ଏମିତି ସୁନ୍ଦର ହୁଏ ଆଉ ଠାକୁର ଏମିତି ସଜା ହୁଅନ୍ତି। ତ କେହି ବି ବେକାର ନୁହନ୍ତି। ତା କଥା କିଏ ଶୁଣୁଥିଲା? ହଁ, 2 ଜଣ ଯାକ ଶୁଣୁଥିଲେ। ଆଉ 2 ଜଣ ଯାକ ଯେତେବେଳେ ଶୁଣିଲେ ଭୋଳା ଭାଇର କଥା, କଣା ମାଠିଆ ଖୁସି ହେଇଗଲା। କାହିଁକି? ସେ କ'ଣ ଭାବିଲା? ମୁଁ ବେକାର ନୁହଁ। ଭଲ ମାଠିଆ ବି ତାର ଗର୍ବ ଭାଙ୍ଗିଗଲା। ସେ ଯୋଉ ଗର୍ବ କରୁଥିଲା ଯେ ମୁଁ ହିଁ ସବୁ କାମରେ ଲାଗୁଛି, କଣା ମାଠିଆ କିଛି କାମରେ ଲାଗୁନି, ସେ ସବୁ ମିଶିଗଲା। ଆଉ 2 ଜଣ ଯାକ ତା ପରଠୁ ଖୁସିରେ ପାଣି ଆଣିବାକୁ ଗଲେ, ହଁ ନା? ଆଚ୍ଛା, ମତେ କହିଲେ ଏ ଗପରୁ ଆମେ କ'ଣ ଶିଖିଲେ? ନା କହିବ? ଆଚ୍ଛା, କ'ଣ ଶିଖିବା ପୂର୍ବରୁ ନା କହିବ। ଠିକ ଅଛି, କହିଲେ ଗପର ନାଁ କ'ଣ ଦେବା? ଦୁଇ ମାଠିଆ। ଠିକ କଥା, ବହୁତ ସୁନ୍ଦର ନାଁଟିଏ। ଆମେ ଗପର ନାଁ ଦେବା ଦୁଇ ମାଠିଆ। ଏଥିରୁ ଆମେ ଏଇଆ ଶିଖିଲେ ଯେ କୌଣସିଟା ବି ଜିନିଷ ବେକାର ନୁହଁ। ସବୁ ଜିନିଷର କିଛି ନା କିଛି ମୂଲ୍ୟ ଅଛି, ଆଉ ସବୁ ଜିନିଷ କାମରେ ଆସିପାରନ୍ତି। ଆଚ୍ଛା, ଏବେ ଆମେ କୁଆଡ଼େ ଯିବା? ଗଣିତ ପଢ଼ିବା। ଠିକ୍ ଅଛି, ଆମେ ଏବେ ଗଣିତ ପଢ଼ିବା। ଆଚ୍ଛା ପିଲାମାନେ, ଏବେ ଆମେ କ'ଣ କରିବା? କାଗଜ ଦେଇଛି, କାଗଜ ଭାଙ୍ଗିବା ଆଉ କିଛି ନୂଆ ଆକୃତି ତିଆରି କରିବା। ଦେଖିବା କ'ଣ ଆକୃତି ସୃଷ୍ଟି ହେଉଛି, ଦେଖିବା ନା? ହଁ, ଏଇଠି ତମେ ଦେଖିପାରୁଛ ଡଙ୍ଗା। ତ ଡଙ୍ଗା ଶିଖିବ, ବର୍ଷା ଦିନ ଆସିଲେ ଡଙ୍ଗା ଭସେଇବ। ତ ଦେଖ, ପ୍ରଥମେ ସେ କ'ଣ କରିଛି? ଗୋଟେ କାଗଜ ନେଇଛି। ଏଇଠି ତୁମକୁ ଯାହା ବି ଦେଖ, ମନେ ରଖ ପିଲାମାନେ, ସବୁବେଳେ ଗୋଟେ ଚାରିକୋଣିଆ କାଗଜ ନେବ। ନେବ ନା? ହଁ, ଏମିତି କାଗଜ ନେଇ ତାକୁ କ'ଣ କରିଛି? ଫାର୍ଷ୍ଟରେ ସେ ପ୍ରଥମେ ଗୋଟେ ଫୋଲ୍ଡ କରିଛି। ତ ଦେଖ, ଆମେ ବି ଏମିତି ଫୋଲ୍ଡ କରିବା। ଆକୁ ଜଏଣ୍ଟ କରିବ, ଏଇଠି ଗୋଟେ ଚିହ୍ନ ଦେବ। ଦେଲ, ତାକୁ ପୁଣି ଫୋଲ୍ଡ କରିବ। ପୁଣି ଫୋଲ୍ଡ କଲେ କ'ଣ ହେବ? ପୁଣି ଗୋଟେ ସାନ ସମାନ ଚାରିଗୁଣିଆ କାଗଜ ଗୋଟେ ହେଇଗଲା। ହେଇଗଲା ନା? ଏଇଠି ଦେଖ, 1, 2, 3, 4, ଚାରିଟା ଫୋଲ୍ଡ ଅଛି। ତାର ଗୋଟିଏ ଫୋଲ୍ଡକୁ ନେଇକି ତାର କୋଣକୁ ଏ କୋଣ ସାଙ୍ଗେ ଏମିତି କ'ଣ କରିବ? ମିଶେଇ ଦେବ। ଠିକ୍ କଥା। ମିଶେଇକି ବାକି କେତେଟା ରହିଲା? 1, 2, 3। ଏ ତିନୋଟିକୁ ଓଲଟା ପଟେ, ଏଇପଟେ ନାହିଁ, ଏପଟେ ଗୋଟେ କରିଛେ, ଏଇପଟେ ଆଉ ତିନୋଟି ଓଲଟା ପଟେ, ହଁ, ଏମିତି ଫୋଲ୍ଡ କରିବ। କଲା ପରେ ଏଇଠି କ'ଣ ହେଲା? ଗୋଟେ ପକେଟ୍ ହେଇଗଲା। ହେଇଗଲା ନା? ସେଇ ପକେଟକୁ ଖୋଲିବ। ଏଇଠି ଗୋଟେ କୋଣ ଅଛି, ଏଇଠି ଗୋଟେ କୋଣ ଅଛି। ଏ ଦୁଇଟା କୋଣକୁ ଏମିତି ମିଶେଇବ। ମିଶେଇ କ'ଣ କରିବ? ଓଲଟେଇବ। ମୁଁ ଏପଟେ ମିଶେଇଲି, ଦେଖ, ଏଇପଟେ ମିଶେଇଲି, ଏଇପଟେ ଓଲଟେଇଲି। ଓଲଟେଇଲା ପରେ ଦେଖିବ, ଏଇଠୁ ଧୀରେ ଯଦି ଖୋଲିବ, ଏ ତିନିଟା, ତିନିଟା ଏଇଠି ଫୋଲ୍ଡ ହେଇଥିଲା, ସେ ତିନିଟି, ଏଇଠି ଗୋଟେ, ଦୁଇଟାକୁ ଏମିତି ଧୀରେ ଖୋଲିବ। ଖୋଲିଲ? ଏମିତି ଖୋଲିଲା? ଖୋଲିଲା ସମସ୍ତଙ୍କର? ହଁ। ତାପରେ ଆକୁ ଧୀରେ ଧୀରେ ଏଇ ପଛ ପଟଟାକୁ ଏମିତି ଫୋଲ୍ଡ କରିବ। ଏବେ ଦେଖ, ଡଙ୍ଗା ହେଇଗଲା। ହେଇଗଲା ନା? ଦେଖ ପିଲାମାନେ, ଡଙ୍ଗାଟିଏ ତ ପାଇଲେ। ଡଙ୍ଗା ତିଆରି କରିବାର ସୋପାନ ଗୁଡ଼ିକ ଏଠାରେ ଦିଆଯାଇଛି, ତମେ ତାକୁ ଅନୁସରଣ କରିବ, ଆଉ ଡଙ୍ଗା ତିଆରି କରିବା ଶିଖିଗଲେ କେବେ ବି ଡଙ୍ଗା ତିଆରି କରିବା ଭୁଲିବନି। ଡଙ୍ଗା ତିଆରି ତ ସରିଲା, ଏବେ ଆମେ ଗୋଟେ ନୂଆ ଜିନିଷ ତିଆରି କରିବା। ତମକୁ ଉଡ଼ାଜାହାଜ ଉଡ଼େଇବା ଭଲ ଲାଗେ ନା? ତ ମୁଁ ଉଡ଼ାଜାହାଜ ତିଆରି କରିବା ତମକୁ ଶିଖେଇବି। ଉଡ଼ାଜାହାଜ ତିଆରି କରିବା ପ୍ରଣାଳୀର ସୋପାନ ଗୁଡ଼ିକ ତ ଏଇଠି ପୁଣି ଦିଆହେଇଛି, ତମେ ଦେଖିଲ, କିନ୍ତୁ ମୁଁ ବି ତମକୁ ଶିଖେଇଦେବି ଯେ ତମେ କିପରି ଉଡ଼ାଜାହାଜଟିଏ ତିଆରି କରିବ। ଦେଖ ପିଲାମାନେ, ଏମିତି ଗୋଟେ ସିଧା କାଗଜ ନେବା। ସବୁ କାଗଜକୁ ତମେ ବ୍ୟବହାର କରି ଏମିତି ଗୋଟେ ଉଡ଼ାଜାହାଜ କରିପାରିବ। ତ ଉଡ଼ାଜାହାଜ କରିବା ପାଇଁ ପ୍ରଥମେ କାଗଜଟିକୁ ଲମ୍ବା ଆକୃତିରେ ଧରିବା ଆଉ ତାକୁ ଦୁଇ ଭାଗ କରିବା। କରିବା କଲା ପରେ ଏଇଠି ଗୋଟେ ଚିହ୍ନ ଆସିଲା ନା? ହଁ, ଏ ଚିହ୍ନରୁ ଏ କର୍ଣ୍ଣରକୁ ଏ ଚିହ୍ନରୁ ଧରି ପୁଣି ଭାଙ୍ଗ ପକାଇବା। ଠିକ୍ ସେମିତି ଓଲଟା ପଟେ କରିବା। ତାପରେ କ'ଣ କରିବା? ଏଇଠି ଗୋଟେ ଦେଖ ଗାର ପରି ଦେଖାଯାଉଛି ନା? ସେ ଗାର ପାଖରୁ ଆମେ ପୁଣି ତାକୁ ଭାଙ୍ଗ କରିବା। କଲା ପରେ ଯେଉଁ ପ୍ରଣାଳୀ ପ୍ରଥମେ ଅବଲମ୍ବନ କରିଥିଲେ, ପୁଣି ଏଇ ଯେଉଁ ଅଧା ଗାରରେ ପୁଣି ନେଇ ତାକୁ ଭାଙ୍ଗ ପକାଇବା। ଏଇଠି ଦେଖ, ଗୋଟେ ଦେଖାଯାଉଛି ଛୋଟ ଖଣ୍ଡଟେ, ସେଇ ଖଣ୍ଡକୁ ଏମିତି ଆକୁ କ'ଣ କରିବା? ତାଲା ପକାଇଦେବା। ତାକୁ ଏଇଠି ଆମେ କ'ଣ କରିବା? ତାଲା ପକାଇଦେବା। ପକାଇଦେଲା ପରେ ଆକୁ ଆମେ କ'ଣ କରିବା? ବୁଲେଇଦେବା। ଆକୁ ଆମେ ପଛପଟେ ବୁଲେଇଦେଲେ। ବୁଲେଇ ଦେଲା ପରେ ଏଇଠି କ'ଣ କରିବା? ଏଇଠି ଏଇ ଯେଉଁ ଗାରଟା ଦେଖିଥିଲ, ଏ ଧାରଟା ଦେଖିଥିଲ, ଏ ଗାର ସାଙ୍ଗରେ ଏ ଧାରକୁ ମିଶେଇଦେବା। ମିଶେଇଦେଲେ, ଠିକ୍ ସେମିତି ବିପରୀତ ପଟେ ମଧ୍ୟ କରିବା। କ'ଣ କରିବା? ଗାର ସାଙ୍ଗେ ଧାରକୁ ମିଶେଇଦେବା। ତାପରେ କ'ଣ କରିବା? ଆକୁ ଦୁଇ ଭାଗ କରି ଏଇ ଯେଉଁ ଦି ଧାରକୁ ମିଶେଇଦେବା। ଏବେ ଯଦି ଆମେ ଖୋଲିବା, ଦେଖିବ ଏମିତିକା ଗୋଟେ ଜିନିଷ ଆସିବ। ଏଥିରେ ଟିକେ ପବନ ଭରି କରିବା, ଆକୁ ଉଡ଼େଇବା। ଏମିତି କରିଦେବା, ତାକୁ ଏମିତି ଉଡ଼େଇଦେବା। ଦେଖିଲ, ଏରୋପ୍ଲେନ୍ ଉଡ଼ିକି ପଳେଇଲା। ପଳେଇଲା ନା? ଆଚ୍ଛା, ଏମିତି ତମେ କେତେ ଆକୃତି କରିପାରିବ? ମୁଁ ଆହୁରି ଗୋଟେ ଜିନିଷର ଆକୃତି ତମ ପାଇଁ ନେଇକି ଆସିଛି, ଦେଖିବ? ଏଇଠି ଏଇଟା କ'ଣ ତମକୁ ଦେଖାଯାଉଛି? ଖ୍ରୀଷ୍ଟମାସ ଟ୍ରି। ହଁ, ଏଇଟା କରିପାରିବ ନା? ବହୁତ ସୁନ୍ଦର। ଦେଖ, ସିଏ ସୋପାନ ଗୁଡ଼ିକ ଦେଖେଇଛି, ଦେଖେଇଛି ନା? ଏ ସୋପାନକୁ ଅନୁସରଣ କରିବ କହିଲେ ଏମିତିକା ଗୋଟେ ଖ୍ରୀଷ୍ଟମାସ ଟ୍ରି ତମେ ପାଇପାରିବ। ଆଉ ଏମିତି କିଛି କଣ୍ଢେଇ ସଜେଇ ଦେବ ତ ଘର ବି ସୁନ୍ଦର ଲାଗିବ, ଲାଗିବ ନା? କରିବ ନା? ଆଚ୍ଛା ପିଲାମାନେ, ଆମେ ଏହିପରି ଆଉ କ'ଣ କ'ଣ କରିପାରିବା? ଦେଖ, ମୁଁ ତମ ପାଇଁ କିଛି ନୂଆ ଜିନିଷ ଆଣିଛି, ଆଉ ତମେମାନେ ମଧ୍ୟ ଘରେ କିଛି ନୂଆ ଜିନିଷ କରିବ, କରିକି ଆଣିକି ଘର ସଜେଇବ। ଠିକ କଥା, ଏସବୁ ଜିନିଷ ଘରେ ଲଗେଇଲେ ଘର ସଜେଇ ହେବ ନା? ହଁ, ଏବେ ଆମେ ଆଉ ଗୋଟିଏ ନୂଆ ଜିନିଷ ଶିଖିବା। ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଡଙ୍ଗା କରିଥିଲେ। ଡଙ୍ଗା କଲାବେଳେ ଗୋଟେ ଏମିତିକା କାଗଜ ନେଇଥିଲେ, ନେଇଥିଲେ ନା? ଆଚ୍ଛା, ତାକୁ କେମିତି ଭାଙ୍ଗ କରିଥିଲେ? ଏଇ ଲମ୍ବା ପଟେ ଆମେ ଏମିତି ଭାଙ୍ଗ କରିଥିଲେ। କିନ୍ତୁ ଏବେ ଆମେ କ'ଣ କରିବା? ନୂଆ ପ୍ରଣାଳୀରେ ଭାଙ୍ଗ କରିବା। କେମିତି କରିବା? ତ ଏଇଠି ଦେଖ, ଏଇ ଯେଉଁ କୋଣ ଗୁଡ଼ିକ ଅଛି, ଏ ଗୋଟିଏ କୋଣକୁ ଆଉ ଗୋଟେ କୋଣ ସାଙ୍ଗେ ଆମେ ମିଶେଇବା। ମିଶେଇବା ଦ୍ୱାରା କ'ଣ ହେବ? ଏମିତି ମିଶେଇ ଦେଲେ, ମିଶେଇଲା ପରେ ଏଇଠି ଆମେ ଭାଙ୍ଗ ପକେଇଦେଲେ। ଏବେ ଏଇଟାକୁ ତମେ ଦେଖି କ'ଣ ଦେଖିପାରୁଛ? ଇଏ ଗୋଟେ ଭାଙ୍ଗ କାଗଜ ହେଲା। ଆଚ୍ଛା, ଆମ ଗଣିତ ବହିରେ ଆ ପାଇଁ ଗୋଟେ ନାଁ ଅଛି। ତା ନାଁ କ'ଣ ଜାଣିଛ? ତା ନାଁ ହେଉଛି ତ୍ରିଭୁଜ। କାହିଁକି ଆକୁ ତ୍ରିଭୁଜ କୁହାଗଲା ଜାଣିଛ ନା? ଆର ତିନୋଟି ବାହୁ ଅଛି। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଆଉ ଇଏ ଗୋଟେ ବାହୁ। ତ ଏଇ ଆକୃତିଟାକୁ ଆମେ କ'ଣ କହିବା? ତ୍ରିଭୁଜ କହିବା। ଆଚ୍ଛା, ଏବେ ଏଇ ଆକୃତି ପକେଇ ଆମେ ଯଦି ଖାତାରେ ଆକୁ ପକେଇବା, ପକେଇକି ଆ ଉପରେ ଯଦି ଗାର ଟାଣିବା, ଦେଖିବାକୁ କେମିତି ଆସିବ? ଦେଖ, ମୁଁ ତମକୁ ଦେଖାଉଛି। ଏହିପରି ଦେଖାଯିବ। ଆଚ୍ଛା, ଏଇ ତ୍ରିଭୁଜଟିକୁ ଏବେ ଆମେ ନାଁ ଦେବା। କୌଣସି ବି ଆକୃତିକୁ ନାଁ ତ ଦେବା ନା, ତ କାହିଁକି ତ୍ରିଭୁଜ ଆମେ ବହୁତ ଗୁଡ଼ିଏ ପାଉଛେ, ଆର ନାଁ କେମିତି ଦେବା? ଆକୁ ନାଁ ଦେବା ଏମିତି କ, ଖ ଆଉ ଗ। ଆଚ୍ଛା, ଏବେ ତ ତ୍ରିଭୁଜର ନାଁ ଦେଇଦେଲେ, ଏବେ କ'ଣ କରିବା? ବାହୁ ମାନଙ୍କର ନାଁ ଦେବା। ବାହୁ ମାନଙ୍କର ନାଁ କେମିତି ଦେବା? ବାହୁ ମାନଙ୍କର ନାଁ ଆଗରୁ ଦିଆ ହେଇଯାଇଛି, ଯେମିତି କ ଆଉ ଖ ବାହୁ। ତ ଲେଖିବା କେମିତି? କ ଆଉ ଖ, ତା ଉପରେ ଗୋଟେ ଗାର ଦେବା। ତ ଆକୁ କୁହାଯାଏ କ ଖ ବାହୁ। ଆକୁ ଆମେ ପଢ଼ିବା ମଧ୍ୟ କ ଖ ବାହୁ। ସେମିତି ଏଇ ଦୁଇଟିର ନାଁ କିଏ କହିପାରିବ? କହିଲେ ଦେଖି। ହଁ, ଠିକ କଥା। ଏ ବାହୁର ନାଁ କ ଗ, ଆଉ ଏ ବାହୁର ନାଁ ଖ ଗ। ଏ ବାହୁର ନାଁ ଖ ଗ, ଆଉ ଏ ବାହୁର ନାଁ ଗ କ। ଏମିତି ବାହୁ ଦେଇଦେଲେ, ନାଁ ଦେଇଦେଲେ, ତ୍ରିଭୁଜର ବାହୁ ଦେଇଦେଲେ। ଆଚ୍ଛା, ତ୍ରିଭୁଜକୁ ଚିହ୍ନିଲେ, ତ୍ରିଭୁଜର ନାଁ କଲେ, ତ୍ରିଭୁଜର ବାହୁମାନଙ୍କର ନାଁ କହିଲେ। ଏବେ ଆମେ କ'ଣ କରିବା? ଏବେ ଆମେ ଏଇଠି ମୁଁ କେତେ ଗୁଡ଼ିଏ ଚିତ୍ର ନେଇକି ଆସିଛି, ଆମେ ଆ ଭିତରୁ ତ୍ରିଭୁଜ ଗୁଡ଼ିକୁ ଖୋଜିବା। ଆଚ୍ଛା, ମୋତେ କହିଲ ତମମାନେ, ଏ ଯେଉଁ ପ୍ରଥମ ଚିତ୍ରଟି ଦେଖୁଛ, ଏଇଟା ତ୍ରିଭୁଜ ପରି ଦେଖାଯାଉଛି, ଦେଖାଯାଉଛି ନା? ତ ଏଇପରି ଆଉ କୋଉଠେ କୋଉଠେ ତମେ ତ୍ରିଭୁଜ ଦେଖୁଛ, ମୋତେ ତାହା କହିବ। କୋଉଠି ଦେଖୁଛ? ଆଚ୍ଛା, ଘଣ୍ଟା ପରେ ଗୋଟେ ତ୍ରିଭୁଜ ଅଛି। ଆଚ୍ଛା, ଘଣ୍ଟା ପରେ ଗୋଟେ ତ୍ରିଭୁଜ ଅଛି, ଆଉ ତା ପାଖରେ ମଧ୍ୟ ଆଉ ଗୋଟିଏ ତ୍ରିଭୁଜ ଅଛି। ଆଉ କୋଉଠି ଅଛି? ହଁ, ଏଇ ହଳଦିଆଟି ମଧ୍ୟ ଗୋଟେ ତ୍ରିଭୁଜ ପରି ଦେଖାଯାଉଛି। ଆଉ କୋଉଠି ତ୍ରିଭୁଜ ଅଛି? ଆଚ୍ଛା, ତୃତୀୟ ଧାଡ଼ିର ପ୍ରଥମଟି ଗୋଟେ ତ୍ରିଭୁଜ, ଆଉ ବଲ୍ ପାଖରେ ଗୋଟେ ତ୍ରିଭୁଜ ଅଛି। Very good. ଆଉ ତା ପାଖରେ ଆଉ ଦୁଇଟି ତ୍ରିଭୁଜ ଅଛି। ଆଉ କୋଉଠି ଅଛି ତ୍ରିଭୁଜ? ଦେଖ, ଏଇଠି ଆଉ ଗୋଟେ ତ୍ରିଭୁଜ ଅଛି। ଆଉ ନାଇଁ, ଅଛି ଗୋଟେ, ଆଉ ଅଛି ନା କି? ହଁ, ଏଇଠି ଆଉ ଗୋଟେ ତ୍ରିଭୁଜ ଅଛି। ଆଚ୍ଛା, ଏଇସବୁ ତ୍ରିଭୁଜ ଆମେ ଖୋଜି ସାରିଲା ପରେ ମୁଁ ତମ ପାଇଁ ଆଉ ଗୋଟେ ଜିନିଷ ଆଣିକି ଆସିଛି। କ'ଣ ସେ ଜିନିଷଟି? ଦେଖ ପିଲାମାନେ, ଏଇଠି ମୁଁ ତିନୋଟି ଅଲଗା ଅଲଗା ତ୍ରିଭୁଜ ନେଇକି ଆସିଛି, ଆଉ ତାର ନାମକରଣ ମଧ୍ୟ କରିସାରିଛି। ତମେ କ'ଣ କରିବ? ଏଇ ତ୍ରିଭୁଜ ଗୁଡ଼ିକର ବାହୁର ନାଁ ଦେବ, ଆଉ ବାହୁ ନାଁ ଦେବାର ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ କାଗଜ ଖେଳ ମାଧ୍ୟମରେ ବିଭିନ୍ନ ଆକୃତି କଲେ ଓ ତ୍ରିଭୁଜ କରିବା ଶିଖିଲେ। ଆଜି ପାଇଁ ଏତିକି। Bye bye.